बलांगीर डिस्ट्रिक्ट ପାଇଁ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବ। ତ ଏଇଟା ଆସିଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ତରଫରୁ। ତ ସମସ୍ତେ ଆପ୍ଲାଏ କରିବ, କିଛି ଅସୁବିଧା ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ। ଫାଷ୍ଟ ଅଛି ଟୋଟାଲ୍ ପୋଷ୍ଟ ଅଛି 6ଟି ଏବଂ 5ଟି ବିଭାଗରେ ଅଛି। ତ କାଉନସିଲର ଯେଉଁଠିକି ପୋଷ୍ଟ ଗ୍ରାଜୁଏସନ୍ ମାଗିଛି 17,000, ପାରାମେଡ଼ିକାଲ ଯେମିତି କମ୍ପାଉଣ୍ଡର, ଫାର୍ମାସିଷ୍ଟ 9,000, ହାଉସ୍ ଫାଦର ହାଉସ୍ ମଦର ଯେଉଁଠିକି 11,000, ହେଲ୍ପର ଯେଉଁଠିକି 8ମ ପାସ୍ରୁ ମାଗିଛି ତ ଏଠି 6,000 ଟଙ୍କା, ହାଉସ୍ କିପର ଯେଉଁଠିକି ସେଟା ବି ଅଣ୍ଡର ମେଟ୍ରିକରେ ଅଛି ସେଠି ବି 6,000 ଟଙ୍କା ଅଛି। ତ 8 ପାସ୍ କରିଥିଲେ ବି 8 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିଲେ ବି ଆପଣମାନେ ପକାଇ ପାରିବେ। ତ ଏଇଟା ଗୋଟେ ବଡ଼ ଖୁସିର କଥା। ତ ଏଇଠି ଏଜ୍ କହିଛି 21 ଇୟର୍ରୁ ଅଧିକା ହେବା କଥା, ବାକି କମ୍ ହେବା କଥା ନୁହେଁ। ତ 45 ଇୟର୍ ଭିତରେ 21ରୁ 45 ଭିତରେ ଯିଏ ବି ଯେତେ ବି ଅଛନ୍ ସେମାନେ ହିଁ ପକାଇ ପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ କୁହାହେଲା। ତ ମୋଡ୍ ଅଫ୍ ସିଲେକ୍ସନ୍ ହେଉଛି ମାର୍କ ବେସିସ୍ରେ ପାଏ। ତ ଏଇଟା ବି ଗୋଟେ ବଡ଼ କଥା ବି ସେଇଆ, ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବ ସେଇ ହିସାବରେ ତୁମମାନେ ଡକୁମେଣ୍ଟ ହେଇ କ୍ୱାଲିଫିକେସନ୍ ହିଁ ଡକୁମେଣ୍ଟ ଦେବ। ତ କଲରଫୁଲ୍ ଫଟୋ, ଏଇଟା କେଉଁଠି ବି କ୍ରାଇମ୍ କରିନଥିବା ସାର୍ଟିଫିକେଟ୍। ତ କେମିତି ଆପଣମାନେ ପକାଇ ପାରିବ? ତ ତାଙ୍କ ଆଡ୍ରେସ୍ରେ ଆପଣମାନେ ମେଲ୍ କିମ୍ବା ପୋଷ୍ଟ ସ୍ପିଡ଼ ପୋଷ୍ଟରେ ଆପଣମାନେ ତାଙ୍କୁ ହାର୍ଡ଼ କପି ପଠାଇ ପାରିବ। ଏଠି ଅନଲାଇନ୍ କିଛି ଏମିତି ହେବନି। ତ ହାର୍ଡ଼ କପି ହିଁ ପଠାବାର ଲାଗି ପଡ଼ବା। ଜେରକ୍ସ ଦେଲେ ବି ଚଲବା, କିଛି କଥା ନାହିଁ। ତ ଆଡ୍ରେସ୍ ନା ସବୁ କିଛି ଅଛେ, ଏଇ ଆଡ୍ରେସ୍ ହିଁ ପଠାବ, କିଛି ଅସୁବିଧା ନାହିଁ। ଏମିତି ହେବାର କଥା କି ଯେମିତି ଇ ହିସାବରେ ହେବାର କଥା। ଏମିତି ଗୋଟେ ତୁମେ ଯେନ୍ସି ବି ନେଟ୍ ପାର୍ଲର୍କେ ଗଲେ ଏନ୍ତା ଗୋଟେ ବାହାର କରିନେମେ। ତ ହେଇ ହିସାବରେ ତୁମେମାନେ ପକାଇ ପାରବ। ତ ଆଶା କରୁଛେ ଭିଡ଼ିଓଟା ତୁମକେ ବହୁତ କାମରେ ଆସବା। ତ ଯେନ୍ମାନେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କିମ୍ବା ବାହାରର ପିଲା ଯଦି ଜବ୍ ଖୋଜୁଥିଲେ ଆପ୍ଲାଏ କରିପାରିବ। थैंक यू। आज लाइक एतकी वीडियो तो एतकी, फिर नेक्स्ट वीडियो देखामा।